ନବରଙ୍ଗପୁର ଜିଲ୍ଲାରେ ଧୀରେ ଧୀରେ ତଳମୟ ହେଉଛି କରୋନା ମିଟର। ଆଜି 242 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ନବରଙ୍ଗପୁର ଜିଲ୍ଲାରେ କରୋନା ମହାମାରୀର ଦ୍ୱିତୀୟ ଲହର ପ୍ରକୋପ ଜାରି ରହିଥିବା ବେଳେ ଗତ କିଛି ଦିନର ବ୍ୟତିକ୍ରମ ପରେ ଜିଲ୍ଲାରେ କରୋନା ମିଟର ଧୀରେ ଧୀରେ ତଳମୁହା ହେଉଛି, ଯାହାଫଳରେ ଦୈନିକ ସଂକ୍ରମଣରେ ସାମାନ୍ୟ ହ୍ରାସ ପାଇଛି। ଶୁକ୍ରବାର ଜିଲ୍ଲାରେ 242 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର ଚିହ୍ନଟ 242 ଜଣ ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଉମରକୋଟ ବ୍ଲକରୁ 41 ଜଣ, ନବରଙ୍ଗପୁର ପୌରାଞ୍ଚଳରୁ 36 ଜଣ, ନନ୍ଦାହାଣ୍ଡି ବ୍ଲକରୁ 35 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜରିଗାଁ ଓ ଚନ୍ଦାହାଣ୍ଡି ବ୍ଲକରୁ 37 ଜଣ ଲେଖାଏଁ, ଉମରକୋଟ ପୌରାଞ୍ଚଳରୁ 21 ଜଣ, ପାପଡ଼ାହାଣ୍ଡି ବ୍ଲକରୁ 16 ଜଣ, ରାଇଘର ବ୍ଲକରୁ 14 ଜଣ, ତେନ୍ତୁଳିଖୁଣ୍ଟି ବ୍ଲକରୁ 11 ଜଣ, କଷାକୁଣ୍ଡା ବ୍ଲକରୁ 6 ଜଣ, ନବରଙ୍ଗପୁର ବ୍ଲକରୁ 5 ଜଣ, ଦାବୁଗାଁ ବ୍ଲକରୁ 3 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ 19,249 ପହଞ୍ଚିଛି। ସେଥିମଧ୍ୟରୁ 16,055 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଜିଲ୍ଲାରେ ଆଜକୁ 3,050 ଜଣ ସକ୍ରିୟ ଆକ୍ରାନ୍ତ ମାମଲା ରହିଥିବା ବେଳେ ସେଥିମଧ୍ୟରୁ 2,834 ଜଣ ଗୃହ ସଂଗରୋଧରେ ରହି ଚିକିତ୍ସିତ ହେଉଛନ୍ତି ଓ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 2,77,396 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇ କୋଭିଡ୍ ପରୀକ୍ଷା କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।